ତରକାରୀ ହେବ ଆଜି ଆମର ମଙ୍ଗଳବାର ଆଇଁଷ ଖିଆ ନାହିଁ, ତେଣୁକରି ଆମର ଆଜି କୋବି ତରକାରୀ ହେବ। ବର୍ତ୍ତମାନ କୋବି କଟା ଚାଲିଛି। ଏଠି ଦେଖନ୍ତୁ ପିଆଜ ଅଦା ରସୁଣ ରଖାଯାଇଛି। ଆମର ଆଜି କୋବି ତରକାରୀ ହେବ। ସକାଳୁ ସକାଳୁ ଆଜି ମୋ ମିସେସ୍ କୋବି ତରକାରୀ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ କୋବି କାଟୁଛନ୍ତି। ବର୍ତ୍ତମାନ କୋବି କଟା ସରିଲା ପରେ ବର୍ତ୍ତମାନ ଆଳୁ ଚୋପା ଛଡ଼ା ଯାଉଛି। ଆଳୁ ଚୋପା ଛଡ଼ାଇ ଦେଖନ୍ତୁ କେମିତି ଆଳୁଟା ଚୋପା ଛଡ଼ା ହେଇ ବର୍ତ୍ତମାନ ଆଳୁ ବି ପଡ଼ିବ କୋବିରେ। କୋବି ଆଳୁ ତରକାରୀ ଆମର ବର୍ତ୍ତମାନ ଅଦା ରସୁଣ ଛଡ଼ା ଚାଲିଲା। ରସୁଣ ଛଡ଼ା ହେଉଛି। ତାପରେ ଅଦାକୁ ଧୁଆ ହେବ, କଟା ହେଇକି ରଖା ହେବ, ତାପରେ ବଟା ହେବ। କୋବିଟା କଟା ହେଇଥିଲା। ବର୍ତ୍ତମାନ ଟ୍ୟାପ୍ଟା ଖୋଲି କୋବିଟାକୁ ଭଲକି ଧୋଇଦେବା। କୋବି ଆଳୁଟାକୁ ଭଲକି ଧୋଇଦେବା। ଆମେ କୋବିରେ ହଳଦୀ ପକାଇଥିଲୁ, କାହିଁକିନା ଯେ ପୋକ କାଳେ ଥିବେ, ସେ କୋବିରେ ହଳଦୀ ପଡ଼ିଲେ ସେମାନେ ସବୁ ବାହାରି ଯିବେ। ଯଦି କାଳେ ବାଇଚାନ୍ସ କୋବିରେ ପୋକ ଥିବେ, ସେଥିପାଇଁ ଆମେ ହଳଦୀଟା ପକାଇଥାଉ। ଭଲସେ ଧୁଆ ହେଇଗଲା ପୁରା। ବର୍ତ୍ତମାନ କୋବିଟା ପୁରା ରେଡ଼ି ହେଇଗଲା। କୋବିଟା ପୁରା ମସ୍ତ କରି ଧୁଆ ହେଇଗଲା। ତାପରେ ଆମେ କ'ଣ କରିବା, ଟିକେ ହଳଦୀ ପକାଇବା। ଟିକେ ପକାଇବେ। ହଳଦୀ ପରେ ଟିକେ ଲୁଣ ପକାଇବେ। ମିଶିଯିବ ଯେମିତି କୋବିଟା ଆଳୁଟା। ବର୍ତ୍ତମାନ ଦେଖନ୍ତୁ ପୁରା ମିକ୍ସିଂ ହେଇଗଲା। ପୁରା କୋବି ଆଳୁଟା ତା ସାଙ୍ଗରେ ପୁରା ଭଲ ଭାବରେ ପୁରା ମିକ୍ସିଂ ହେଇଗଲା। ପୁରା ଭଲଟା ମିକ୍ସିଂ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ଚୁଲା ପାଖକୁ, ଗ୍ୟାସ୍ ଲଗାଇବା। ବର୍ତ୍ତମାନ ଆମେ ଚୁଲା ଉପରେ ଗ୍ୟାସ୍ ଉପରେ କଡ଼େଇ ରଖିଲୁ, କିନ୍ତୁ ଗ୍ୟାସ୍ ବର୍ତ୍ତମାନ ଲଗାଇବା। ଗ୍ୟାସ୍ ଲାଗିଲା। ଆମର ଦେଖନ୍ତୁ ଏକ୍ଜଷ୍ଟ ଫ୍ୟାନ୍ଟା ଅଛି। ଏକ୍ଜଷ୍ଟ ଫ୍ୟାନ୍ ଲଗାଉ, କାହିଁକିନା ଆଉ ଯେଉଁ ତେଲ ମେଲ ହୁଏ ସେଇଟା ଟିକେ ବାହାରକୁ ପଳାଇ ଯିବା ପାଇଁ ଆମେ ଏକ୍ଜଷ୍ଟ ଫ୍ୟାନ୍ଟା ଲଗାଉ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ହେବ। ଦେଖନ୍ତୁ ଅଦା ରସୁଣ ବର୍ତ୍ତମାନ ଖାଲି ପେଷ୍ଟ ହେବ। ବର୍ତ୍ତମାନ ଆମର ଗ୍ରାଇଣ୍ଡରରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେବ। ବର୍ତ୍ତମାନ ଅଦା ରସୁଣ ପୁରା ପେଷ୍ଟ ହେଇଗଲା। ଦେଖନ୍ତୁ ପୁରା ଭଲସେ ଭଲକି ହେଇଗଲା ପୁରା ପେଷ୍ଟ। ଆଉ ଏଠି ପିଆଜ ଅଛି, ଏଠି ଟମାଟର ବି ଅଛି। ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ କଡ଼େଇ ତାତିଗଲା। ବର୍ତ୍ତମାନ ତେଲ ପଡ଼ିବ ନା କଡ଼େଇରେ। ବାସ୍ ତେଲଟା ବର୍ତ୍ତମାନ ଦେଖନ୍ତୁ ପଡ଼ିଲା ବର୍ତ୍ତମାନ କଡ଼େଇରେ। ବର୍ତ୍ତମାନ କୋବି ପଡ଼ିବ। କୋବି ବର୍ତ୍ତମାନ ପକାଇ ଭାଜିଦେବା ଟିକେ କୋବିଟାକୁ। ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଲେ ଆମର କୋବିଟା ତେଲ ସବୁଆଡ଼େ ହେଇପାରିଲେ କୋବିଟା ଆମେ ଭଲକି ଭାଜି ହେଇପାରିବ। ତେଣୁକରି କୋବିଟାକୁ ମୋ ଧର୍ମପତ୍ନୀ ବର୍ତ୍ତମାନ ସେଟାକୁ ଭାଜୁଛନ୍ତି। ସକାଳ ଏତେଟା ହେଲାଣି ଦେଖନ୍ତୁ।
ଆସି ବାଜିଲାଣି ଦେଖନ୍ତୁ କେତେଟା 9ଟା ହେଲାଣି। ମୋ ପୁଅ ବର୍ତ୍ତମାନ ସୁଦ୍ଧା ସେ ଶୋଇଛି। ହଁ, ବର୍ତ୍ତମାନ ତାର କାଲି ପରୀକ୍ଷା, ତାକୁ ଯେତେ ଡାକିଲେ ବି ଉଠୁନି। ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ବି ଶୋଇଛି। ଆଳୁ ପକେଇଦେବା, ଆଳୁଟା ବି ତା ଦେହରେ ଭାଜିବାକୁ ପଡ଼ିବ। ଯେହେତୁ ଆଳୁ ଆଉ କୋବି ଭାଜିଛି। ବର୍ତ୍ତମାନ ଆଳୁ କୋବି ପୁରା ଭଲ ହେଇଗଲା। ବର୍ତ୍ତମାନ ଘୋଡ଼େଇ ଦେଲେ ତାର କିଛି ଅଂଶ ସିଝିଯିବ। କୋବି ହେଇଗଲା। ବର୍ତ୍ତମାନ ଆମେ କୋବିଟାକୁ କାଢ଼ିଦେବା। ବଢ଼ିଆ ରକମର ଭାଜି ହେଇଗଲା କୋବିଟା। ବଢ଼ିଆ କଲର୍ ବି ଆସିଗଲା। ଦେଖନ୍ତୁ କେମିତିଆ ପୁରା ମସ୍ତ କଲର୍ ଆସିଗଲା। କୋବି ବର୍ତ୍ତମାନ କଢ଼ା ହେଇଗଲା। ବର୍ତ୍ତମାନ ଆମେ ମସଲା ତିଆରି କରିବା। ଦେଖନ୍ତୁ ବର୍ତ୍ତମାନ ଆମର କଡ଼େଇ ବସିଲା। ଏବେ ତେଲ ଦିଆଗଲା। ତାପରେ ଆମର ପଡ଼ିବ ଗୋଟା ମସଲା। ଅଳ୍ପ ପକାଅ, ଅଳ୍ପ, ବେଶୀ ନାହିଁ, ଅଳ୍ପ। କାଲଜିରା ପକାଉନ। କାଲଜିରା ପଡ଼ିଲା ବର୍ତ୍ତମାନ। ହେଇଯିବ। ଭାତରେ ଟିକେ ଭାତ ପଡ଼ିବ ବୋଧେ ଲାଗୁଛି। ନା ପୁରା ହଉନି। ମାତ୍ର ଗାଳି ଦଉଛି।